ଶୁଣନ୍ତୁ, ସରକାର ଏଠି ଉପାଦାନ କରିବ ଓଡ଼ିଶା, ସେ ଉପାଦାନର ଯେଉଁ ଉପାଦାନ କରିବ ଓଡ଼ିଶା, ଓଡ଼ିଶାର ଲୋକ ତାର ସୁଯୋଗ ପାଇବେନି, ଅନ୍ୟ ରାଜ୍ୟମାନେ ପାଇବେ। ଏଠି ଆମେ 6 ଟଙ୍କାରେ ଏଠି ବିକିକି ଆମେ 12 ଟଙ୍କାରେ କିଣୁଛେ, ଏଇଭଳିଆ ସରକାର। କାରଣ ଏଠି ସରକାର ନିଜର ପକେଟ୍ କରିବାକୁ ଚାହୁଁଛି। ଯେଉଁ କଥା ଆମର ମାନ୍ୟବର ନେତା କହୁଥିଲେ ସେଇ କଥା ସତ କଥା। ବର୍ତ୍ତମାନ ସମୟରେ ଯେଉଁଭଳି ଲୋକଙ୍କ ପାଖରେ ପଇସା ନାହିଁ, ଲୋକ 5 ପଇସା ଦେବାର କ୍ଷମତା ନାହିଁ, ସେଇ ସମୟରେ ତୁମେ ବିଦ୍ୟୁତ୍ ଶୁଳ୍କ ବଢ଼େଇ ଚାଲିଛ, ସେଇ ସମୟରେ ଇଲେକ୍ଟ୍ରିକ୍, ଯେଉଁ ସମୟରେ କରୋନାରେ ଲୋକ ଘରେ ରହୁଛନ୍ତି, କହୁଛନ୍ତି ସରକାର କହୁଛନ୍ତି ପଦାକୁ ବାହାରନି, ଘର ରୁହନ୍ତୁ, କିନ୍ତୁ ଘରେ ରହିନେ କ'ଣ ଗରମରେ ସନ୍ତନ୍ତୁ। ଏଠି ଲୋକ ବିଜୁଳି ପାଉନାହାନ୍ତି, ସାଧାରଣ ଲୋକ ବିଜୁଳି ପାଉନାହାନ୍ତି, କିନ୍ତୁ ତାଙ୍କର କମ୍ପାନୀମାନଙ୍କୁ ବିଦ୍ୟୁତ୍ ଦେଇ ଚାଲିଛନ୍ତି, ଯେଉଁଠି କମ୍ପାନୀମାନେ କୋଟି କୋଟି ଟଙ୍କା ବିଜୁଳି ତାଙ୍କୁ ବିକ୍ରି କରାଯାଉଛି, କିନ୍ତୁ ସାଧାରଣ ଲୋକଙ୍କୁ ବିଜୁଳି ଦିଆଯାଉନି।